ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କେକ୍ର ରେସିପି, ଯାହାକି ପୁରା ମାର୍କେଟ ଭଳି ବନେଇକି ଆପଣମାନେ ରେଡ଼ି କରିପାରିବେ ଏବଂ ଆପଣମାନଙ୍କର ସ୍ପେଶାଲ୍ ଡେଜ୍ ଗୁଡ଼ିକୁ ଆପଣମାନେ ମନେଇ ପାରିବେ। ଯେମିତିକି ବର୍ଥଡ଼େ ହେଲା, ଆନିଭର୍ସରୀ ହେଲା କିମ୍ବା ଅନ୍ୟ କୌଣସି ମେମୋରେବୁଲ୍ ଡେଜ୍ ହେଲା, ଆପଣମାନେ କେମିତି ଘରେ ଅତି ସହଜରେ ମାର୍କେଟ ଭଳି କେକ୍ ବନେଇ ପାରିବେ, ଆପଣମାନଙ୍କ ସହିତ ଆଜି ମୁଁ ସେସବୁ ସେୟାର କରିବି। ଅତି ସହଜରେ କେମିତି ଆମେ ଆଇସିଂ କରିପାରିବା ଏବଂ ଅତି ସହଜରେ କେମିତି ଆମେ ଡେକୋରେଟ୍ କରିପାରିବା ଅଳ୍ପ କିଛି ସାମଗ୍ରୀରେ, ସେଇ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। Hi, welcome to Simple Life of Monika. ତ ଏଠି ମୁଁ ହାଫ୍ କେଜିର କେକ୍ ବନେଇବା ପାଇଁ ଏଠି ହାଫ୍ କପ୍ ଦହି ନେଇଛି। ଏବେ ଏଇଥିରେ ମୁଁ ଏଡ଼୍ କରିଛି 1 କପ୍ ସୁଗର ଆଇସିଂ ପାଉଡ଼ର, ଯେଉଁଟାକି ଆପଣମାନେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଫାଇନଲି ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇଟାକୁ ମେଜରମେଣ୍ଟରେ ନେବେ 1 କପ୍। ତାପରେ ଏଇଠି ମୁଁ ଏଡ଼୍ କରିଛି ହାଫ୍ କପ୍ ରିଫାଇଣ୍ଡ ଅଏଲ୍, ଯେଉଁଥିରେ କି ବିଲକୁଲ ବି କୌଣସି ସେଣ୍ଟ ନଥିବ ବା ଫ୍ଲେଭର୍ ନଥିବ। ରିଫାଇଣ୍ଡ ଅଏଲ୍ ନେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣମାନଙ୍କ ପାଖରେ ଯଦି କପ୍ର ମେଜରମେଣ୍ଟ ନାହିଁ, ତାହେଲେ ଏଇଠି 4 ବଡ଼ ସ୍ପୁନ୍ ଆପଣମାନେ ନେଇପାରିବେ ତେଲ। ଏଇଠି ମୁଁ ହାଫ୍ କେଜି କେକ୍ ପାଇଁ ନେଇଛି 1.5 କପ୍ ମଇଦା ଏବଂ ଏଠି 2 ଚାମଚ ନେଇଛି କୋକୋଆ ପାଉଡ଼ର। 1.5 କପ୍ ମଇଦା ମାନେ ଏଇଠି 250 ଗ୍ରାମର ମଇଦା ଏଇଠି ନେଇଛି। 2 ଚାମଚ ଏଇଠି ମୁଁ ନେଇଛି କୋକୋଆ ପାଉଡ଼ର। ଆପଣମାନେ ଯଦି ଚକୋଲେଟ୍ କେକ୍ ବନଉନାହାନ୍ତି, ତାହେଲେ ଅନ୍ୟ କିଛି ଫ୍ଲେଭର୍ ବନଉଛନ୍ତି, ତାହେଲେ ସେଇ ଫ୍ଲେଭର୍ରେ ଆପଣମାନେ ଭେନିଲା ଏସେନ୍ସ ହଉ ବା ପାଇନାପଲ୍ ଏସେନ୍ସ ହଉ ବା ଅନ୍ୟ କୌଣସି ଫ୍ଲେଭର୍ ଆପଣମାନେ ଦେବାକୁ ଚାହୁଁଛନ୍ତି, ସେଇ ଫ୍ଲେଭର୍ ଆପଣମାନେ ଏସେନ୍ସ ସେଇଠି ଆଡ଼୍ କରିପାରିବେ। ଭଲ ଭାବରେ ଏସବୁକୁ ମିଶାଇ ଦେବା। ଏଇଠି ମୁଁ ଆପ୍ରୋକ୍ସିମେଟ୍ 90 ଏମ୍ଏଲ୍ର କ୍ଷୀର ଏଠି ୟୁଜ୍ ହେଇଛି ମୋର। ତ ଆପଣ ଯେଉଁ ମେଜରମେଣ୍ଟରେ ନେଇଛନ୍ତି, ଅଳ୍ପ ଅଳ୍ପ କରିକି ଏଇଠି କ୍ଷୀର ଆଡ଼୍ କରିବେ। କ୍ଷୀରଟା ଆମର ରୁମ୍ ଟେମ୍ପରେଚର୍ ହେଇଥିବା ଦରକାର ବା ନର୍ମାଲ୍ ଟେମ୍ପରେଚର୍ରେ ହେଇଥିବା ଦରକାର। ଏଠି ଅଳ୍ପ ଅଳ୍ପ କରିକି ଆମେ ଗୋଟେ ହ୍ୱିସ୍କର୍ ସାହାଯ୍ୟରେ ଭଲ ଭାବରେ ଏଇଠି ମିକ୍ସ କରିନେବା। ତ ଏଇଠି ଅଳ୍ପ ଅଳ୍ପ କରିକି ମିଶାଇଲେ କ'ଣ ହେବ ନା, ଆମର ଯେଉଁ କନସିଷ୍ଟେନ୍ସିଟା ରହିବା ଦରକାର, ଯେଉଁ ସେମି ଲିକ୍ୱିଡ଼ ଫର୍ମରେ ଆମକୁ ଯେଉଁଟା ଦରକାର, ସେଇଟା ଆମକୁ ଆମର ପୁରା ପରଫେକ୍ଟ ହେବ ଏବଂ ଆପଣଙ୍କର କେକ୍ଟା ମଧ୍ୟ ପୁରା ପରଫେକ୍ଟ ହେବ। ଅଳ୍ପ ଅଳ୍ପ କରି 1-2 ସ୍ପୁନ୍, 1-2 ସ୍ପୁନ୍ ଏମିତି କରିକି ଆପଣମାନେ ଏଇଠି କ୍ଷୀର ଆଡ଼୍ କରିବେ। ଆପଣଙ୍କର ଦେଖିବେ ପୁରା କେକ୍ଟା ଭଲ ବନିବ। ତ ଏଇଠି ଦେଖନ୍ତୁ, ଆମର ପୁରା ମିଶ୍ରଣଟା ପୁରା ବନିଯାଇଛି। ଏଇଠି ମୁଁ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେଉଛି ଏବଂ ହାଫ୍ ଟି ସ୍ପୁନ୍ ମୁଁ ଏଠି ବେକିଂ ସୋଡ଼ା ଦେଉଛି। ଏଠି କନଫ୍ୟୁଜ୍ ହେବେନି, ବେକିଂ ପାଉଡ଼ର ଏବଂ ବେକିଂ ସୋଡ଼ାରେ ଭଲ ଭାବରେ ଏଇସବୁର ମିଶ୍ରଣଟି ଆପଣମାନେ ବନେଇ ନେବେ। ଭଲ ଭାବରେ ୟାକୁ ୱିସ୍କରରେ ୱିସ୍କ କରିଦେବେ ଏବଂ ବା ଭଲ ଭାବରେ ମିଶାଇ ନେବେ ଏବଂ ଆମର ଯେଉଁ କନସିଷ୍ଟେନ୍ସିଟା ହେବ, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଇଟା ରିବନ୍ ବନୁଛି ଏବଂ ଆପେ ଆପେ ମିଳେଇ ଯାଉଛି। ତ ଆମର ଏଇଠି ମିଶ୍ରଣଟା ବନିକି ପୁରା ରେଡ଼ି। ତ ଏବେ ଆପଣମାନଙ୍କ ପାଖରେ ଯେଉଁ ବି ପାତ୍ର ଥିବ ବା କେକ୍ ଟିନ୍ ଅଛି, ଯେଉଁ ବି ଆପଣଙ୍କର ସେପ୍ର କେକ୍ ଟିନ୍ ଅଛି, ଆପଣମାନେ ସେଇଥିରେ ନେଇପାରିବେ। ଯଦି ବା କେକ୍ ଟିନ୍ ନାହିଁ, ଆପଣଙ୍କ ପାଖରେ ଯେଉଁ ବି ବାସନ ଅଛି, ଆପଣମାନେ ସେଇଥିରେ ବନେଇ ପାରିବେ। ଅଳ୍ପ ଟିକେ ତେଲ ନେଇକି ଏଇଠି ମୁଁ ଗ୍ରୀସ୍ କରିନେଇଛି। ତା ଉପରେ ଟିକେ ମଇଦାକୁ ଏମିତି ବିଞ୍ଚି ନେଇଛି, ଯେଉଁଥିରେ କି ଆମର କେକ୍ଟା ବିଲକୁଲ ବି ଲାଗିବ ନାହିଁ। ଯେତେବେଳେ ଆମେ ବାହାର କରିବା, କେକ୍ଟା ବନିଗଲା ପରେ, ସେତେବେଳେ ପୁରା ଆରାମସେ ବାହାରିଯିବ। ଏବେ ଏଇଠି ମୁଁ ଆଉ ଟିକେ ଭଲ ଭାବରେ ମିଶାଇ ଦେଉଛି ଏବଂ ଏଇଠି ମୁଁ ଏବେ ଦେଇଦେବି କେକ୍ ଟିନ୍ରେ। ଭଲ ଭାବରେ ପୁରା ମିଶାଇ ଦେଇକି ଆପଣମାନେ କେକ୍ ଟିନ୍ରେ ଏଇଠି ଦେଇଦେବେ। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆମର କନସିଷ୍ଟେନ୍ସିଟା ରେଡ଼ି ହେଇଯାଇଛି। ଏବେ ଏଇଠି ମୁଁ ସବୁ ଦେଇ ସାରିଲା ପରେ ଏବେ କେକ୍ ଟିନ୍ଟାକୁ ଟିକେ ଟ୍ୟାପ୍ କରିଦେଉଛି, ଯେଉଁଥିରେ କି ଯଦି ବି ଆମର ବବଲ୍ସ ରହିଯାଇଥିବ ଭିତରେ, ସେସବୁ ଆମର ବାହାରିଯିବ। ଏମିତି ଭଲ ଭାବରେ ଟିକେ ଟ୍ୟାପ୍ କରିଦେବେ, ତାହେଲେ ଆମର କେକ୍ଟି ପୁରା ପରଫେକ୍ଟ ବନିବ। ତ ଏବେ ମୁଁ ଗୋଟେ କରେଇରେ କିଛି ଲୁଣ ନେଇ ନେଇଛି। ଏ ଲୁଣଟା ଦେଖିକି ଆପଣମାନେ ଭାବିବେନି କି ଏଇଟା ଏମିତି କାହିଁକି ହେଇଛି। ଏଇଟା 4-5 ବର୍ଷ ହେଲାଣି ମୁଁ କେକ୍ ବନଉଛି, ତ ସେଇଥିରେ ହିଁ, ସେଇ ଗୋଟେ ଲୁଣରେ ହିଁ ମୁଁ ବନଉଛି। ଏଇ ଲୁଣଟା ଆପଣମାନେ ଷ୍ଟୋର୍ କରିକି ରଖିଦେବେ। ଯେତେ ଥର ଆପଣମାନେ କେକ୍ ବନେଇଥିବେ, ଏମିତି ବନେଇ ନେବେ। ତ ଏଇଠି ଲୁଣଟା ଆମର ପୁରା ଝୁଡ଼ଝୁଡ଼ ହେବା ଦରକାର। ଯଦି ଲୁଣ ନାହିଁ, ତାହେଲେ ବାଲି ଯଦି ଦେଉଛନ୍ତି, ତାହେଲେ ବାଲିରେ ବି ଏମିତି କରିପାରିବେ। ଟିକେ ପ୍ରି ହିଟ୍ କରିଦେବେ 5 ମିନିଟ୍ ପାଇଁ ଆଉ ତାପରେ ଆପଣ କେକ୍ ଟିନ୍ଟା ଦେଇପାରିବେ। ଯଦି ବି ଲୁଣ କିମ୍ବା ବାଲି ଦେଉନାହାନ୍ତି, ତାହେଲେ ଆପଣମାନେ ଏମିତି ବି କରେଇଟାକୁ ବା ପ୍ରେସର୍ କୁକର୍ଟାକୁ, ଯେଉଁଥିରେ ବି ବନାଉଛନ୍ତି, ଏମିତି ଟିକେ ଆଗରୁ ପ୍ରିହିଟ୍ କରିଦେବେ। ତାପରେ ଆପଣମାନେ କେକ୍ ଟିନ୍ଟା ଦେଇକି ଢାଙ୍କେଇ ଦେବେ। ତ ଏଇଠି ଯେଉଁ ଆମେ ଢଙ୍କେଇବା, ଏଇଟା 20 ମିନିଟ୍ସ ଯାଏଁ ଆପଣମାନେ ବିଲକୁଲ ବି ଚେକ୍ କରିବେ ନାହିଁ, ନହେଲେ ଆମର କେକ୍ଟି ଖରାପ ହେଇଯିବ। ତ କେକ୍ଟି ତ ମୁଁ 20 ମିନିଟ୍ସ ଯାଏଁ ବିଲକୁଲ ତାକୁ ଡିଷ୍ଟର୍ବ କରିବି ନାହିଁ। ଏବେ ଏଇଠି ମୁଁ ହ୍ୱିପ୍ଡ କ୍ରିମ୍ ନେଇ ନେଇଛି 250 ଏମ୍ଏଲ୍ର। ଏଠି ମୁଁ ସୁପର ଟପ୍ର ନେଇଛି ହ୍ୱିପ୍ଡ କ୍ରିମ୍ ବା ଆଇସିଂ କ୍ରିମ୍। ଆପଣଙ୍କର ନିୟରେଷ୍ଟ ମାର୍କେଟରେ ଯାହା ବି ଆପଣମାନଙ୍କୁ କ୍ରିମ୍ ମିଳିବ, ଯେଉଁ ବି ବ୍ରାଣ୍ଡର ମିଳିବ, ଆପଣମାନେ ନେଇପାରିବେ। ଏବଂ ବେଟର୍ ହୁଏ ସନରିଚ୍ର ଯେଉଁ ଆସେ ହ୍ୱିପ୍ଡ କ୍ରିମ୍, ସେଇଟା ବହୁତ ହି ବେଟର୍ ଥାଏ। ଆପଣଙ୍କ ପାଖରେ ଯେଉଁ ବି ହ୍ୱିପ୍ଡ କ୍ରିମ୍ ମିଳିବ, ଆପଣମାନେ ସେଇଥିରେ ଆପଣମାନେ ଆଇସିଂ କରିପାରିବେ। ଏଇଠି ମୋ ପାଖରେ ଗୋଟେ ହ୍ୟାଣ୍ଡ ମିକ୍ସଚର୍ ଅଛି, ସେଇଥିରେ ମୁଁ ଏବେ ୟାକୁ ଭଲ ଭାବରେ ହ୍ୱିପ୍ କରିନେବି। ଏଇ ହ୍ୟାଣ୍ଡ ମିକ୍ସଚର୍ଟା ମୋର ହେଉଛି 7 ସ୍ପିଡ଼ର, କିନ୍ତୁ ଏଠି ଫାଷ୍ଟ କିଛି ସମୟ, 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ମୁଁ 4 ସ୍ପିଡ଼ରେ ୟାକୁ ହ୍ୱିପ୍ଡ କରିବି। ତାପରେ ଟିକେ ଯେତେବେଳେ ସେଟ୍ ହେଇ ଆସିବ ଆମର ହ୍ୱିପ୍ଡ କ୍ରିମ୍ଟା, ତାପରେ ମୁଁ 7 ସ୍ପିଡ଼ରେ ଦେଇକି ଭଲ ଭାବରେ ହ୍ୱିପ୍ଡ କରିନେବି। ଆପଣମାନେ କେମିତି ଜାଣିବେ ଆପଣଙ୍କର ହ୍ୱିପ୍ଡ ହେଇଯାଇଛି ବୋଲି? ଯେତେବେଳେ ଆପଣମାନେ ୟାକୁ ଓଲଟେଇବେ, ଦେଖିବେ କି ଏଇଟା ବିଲକୁଲ ବି ତଳେ ପଡ଼ୁନାହିଁ, ତାହେଲେ ଜାଣିବେ ଆପଣଙ୍କର ହ୍ୱିପ୍ଡ କ୍ରିମ୍ ରେଡ଼ି ହେଇଯାଇଛି। ତାପରେ ଆପଣମାନେ ଅଧା ଘଣ୍ଟା ପର୍ଯ୍ୟନ୍ତ ୟାକୁ ଫ୍ରିଜ୍ରେ ଷ୍ଟୋର୍ କରିନେବେ, ତାହେଲେ ଆମର ପୁରା ହ୍ୱିପ୍ଡ କ୍ରିମ୍ଟା ପୁରା ପରଫେକ୍ଟ ହେଇଯିବ। ତ ଏଇଠି ଦେଖିପାରୁଥିବେ କି କେକ୍ ମୋର ଭଲ ଭାବରେ କୁକ୍ ହେଇଯାଇଛି। ଏଇଠି ମୋତେ କେକ୍ଟା ବନେଇବା ପାଇଁ 30 ମିନିଟ୍ ଲାଗିଛି। ଆପଣମାନଙ୍କୁ ଆପଣମାନଙ୍କ କନସିଷ୍ଟେନ୍ସି ହିସାବରେ ଚେକ୍ କରିବେ। 20 ମିନିଟ୍ ଯାଏଁ ୟାକୁ ବିଲକୁଲ ବି ଡିଷ୍ଟର୍ବ କରିବେ ନାହିଁ। ୟାକୁ 20 ମିନିଟ୍ସ ପରେ ଯାଇ ଚେକ୍ କରିବେ, ନହେଲେ ଆମର କେକ୍ଟି ଖରାପ ହେଇଯିବ। ତ ଏଇଠି କେକ୍ଟା ମୁଁ ହେଇଯାଇଥିଲା, ୟାକୁ ମୁଁ ଏବେ ବାହାର କରିକି ଥଣ୍ଡା କରିନେଇଥିଲି। ଥଣ୍ଡା କରି ସାରିଲା ପରେ ଏବେ ମୁଁ ୟାକୁ ଡିମୋଲ୍ଡ କରିବି। ତ ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଗୋଟେ ମୁଁ ଥାଳି ସାହାଯ୍ୟରେ ୟାକୁ ମୁଁ ଏବେ ଡିମୋଲ୍ଡ କରିଦେଉଛି। କେତେ ବଢ଼ିଆ ଭାବରେ ଆମର ଡିମୋଲ୍ଡ ହେଇଯାଇଛି ଏବଂ କେତେ ପୁରା ପରଫେକ୍ଟ ବନିକି ଆମର କେକ୍ଟି ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ଯେହେତୁ ଆଇସିଂ କରିବା ବା ହ୍ୱିପ୍ଡ କ୍ରିମ୍ ସାହାଯ୍ୟରେ ୟାକୁ ମୁଁ ରେଡ଼ି କରିବି, ତ ମୁଁ ଏବେ ୟାକୁ ଲେୟାର୍ କରିଦେବି। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଫାଷ୍ଟ ଲେୟାର୍ଟା କାଟି ନେଇଛି। ଏମିତି କରିକି ଆଉ ଗୋଟେ ଲେୟାର୍ କରିଦେବି, ମାନେ ତିନିଟା ଲେୟାର୍ ୟାର ମୋର କାଟିଦେବି। ତ ଦେଖିପାରୁଥିବେ, ଏବେ ମୁଁ ୟାର ପୁରା ସବୁଗୁଡ଼ାକ ଲେୟାର୍ କାଟି ନେଉଛି। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ଦୁଇଟା ଲେୟାର୍ରେ, କାରଣ ଫାଷ୍ଟ ଲେୟାର୍ଟା ଯେଉଁଟା ଉପର ଲେୟାର୍ଟା ଥିଲା, ସେଇଟା ମୋ ପୁଅର ଡିମାଣ୍ଡ ଥିଲା କି ସେ ଖାଇବ। ସେ ଆଇସିଂ ତାକୁ ଟିକେ ତା ଉପରଟାରେ କରିଦେଲି ଏବଂ ସେ ସେଇ ଉପର ଯେଉଁ ଲେୟାର୍ଟା ଥିଲା, ସେଇଟା ସେ ଆଗେ ଖାଇଦେଇଛି। ତେଣୁକରି ମୁଁ ଏଇଠି ଦୁଇଟା ଲେୟାର୍ରେ ଆପଣମାନଙ୍କୁ କରିକି ଦେଖାଉଛି। ତ ଏଇଠି ଟିକେ ସମୟ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଭଲ ଭାବରେ ଟିକେ ଥଣ୍ଡା ହେଇଗଲା, ତାପରେ ମୁଁ ଏଇଠି ଆପଣମାନଙ୍କୁ ଆଇସିଂ କରିକି ଦେଖେଇବି ଦୁଇଟା ଲେୟାର୍ରେ। ତ ଦେଖିପାରୁଥିବେ, ଏଇଠି ଦୁଇଟା ଲେୟାର୍ ମୋର କେତେ ବଢ଼ିଆ ଭାବରେ ପୁରା ସ୍ପଞ୍ଜି ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଏଇଠି ଆପଣମାନଙ୍କୁ ହ୍ୱିପ୍ଡ କ୍ରିମ୍ ସାହାଯ୍ୟରେ ଆଇସିଂ କରିକି ଦେଖେଇବି ଏବଂ କେକ୍ଟା କେମିତି ଆପଣମାନେ ଅତି ସହଜରେ ଡେକୋରେଟ୍ କରିପାରିବେ, ଆପଣମାନଙ୍କୁ ମୁଁ ବତେଇବି। ଏଇଠି ମୁଁ ଦେଉଛି ସୁଗର ସିରପ୍ ବା ଚିନି ପାଣି, ଯେଉଁଟାକି ଆମର ଯେଉଁ କେକ୍ରେ ଯେଉଁ ଆମେ ଆଇସିଂ କରିବା, ଯେଉଁ ଲେୟାର୍ଟା ଦେବା, ତାହେଲେ ଆମର ଏଇଟା ଭଲ ଭାବରେ ପୁରା ସେଟ୍ ହେଇକି ରହିବ ଏବଂ ପୁରା ପରଫେକ୍ଟ ଆମର ଲେୟାରିଂଟା ହେବ। ତ ସୁଗର ସିରପ୍ଟା ମୁଁ ଭଲ ଭାବରେ ଦେଇ ସାରିଲା ପରେ ଏଇଠି ମୁଁ ଅଧା ଘଣ୍ଟା ପାଇଁ ରଖିଦେଇଥିଲି ହ୍ୱିପ୍ଡ କ୍ରିମ୍ଟା ଫ୍ରିଜ୍ରେ। ତ ତାକୁ ମୁଁ ବାହାର କରି ଆଣିଛି। ଏବେ ଗୋଟେ ଲେୟାର୍ ମୁଁ ଏଠି ବନେଇଦେବି। ଭଲ ଭାବରେ ଲେୟାର୍ଟା ଆମେ କରିନେବା। ଆପଣମାନଙ୍କୁ ଯେମିତି ଆଇସିଂଟା ପସନ୍ଦ, ଆପଣମାନେ ସେଇ ହିସାବରେ କରିବେ। ଯଦି ଏଇଠି କିଛି ଫ୍ଲେଭର୍ ଦେବାକୁ ଚାହୁଁଛନ୍ତି, ଏଇଠି ଏଇ ସମୟରେ କିଛି ଫ୍ଲେଭର୍ ମଧ୍ୟ ଏଡ଼୍ କରିପାରିବେ ଏଇ ଲେୟାର୍ଟା ଦେଲାବେଳେ। ଆଉ ଏଇଠି ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଯେଉଁ ହ୍ୱିପ୍ଡ କ୍ରିମ୍ଟା ଟିକେ ତରଳ ହେଇ ଆସୁଛି, ତାହେଲେ ଏଇଟା ଭଲ ଭାବରେ ସବୁଆଡ଼େ ଆମର ଆଇସିଂଟା କେକ୍ରେ ବା କେକ୍ ସ୍ପଞ୍ଜରେ ଦେଇ ସାରିଲା ପରେ ଅଳ୍ପ ସମୟ ପାଇଁ ଆପଣମାନେ ଆଉ ଥରେ ଫ୍ରିଜ୍ରେ ରଖିଦେଇପାରିବେ। ଫ୍ରିଜ୍ରେ ରଖିଲା ପରେ ତାପରେ କାଢ଼ିକି ଆପଣମାନେ ତାକୁ ଆଉ ଥରେ ଡେକୋରେଟ୍ କରିପାରିବେ। ତ ୟାକୁ ଦେଖିପାରୁଥିବେ, ଏବେ ମୁଁ ସବୁଆଡ଼େ ସ୍ପ୍ରେଡ଼୍ କରିଦେଉଛି ଆମର ହ୍ୱିପ୍ଡ କ୍ରିମ୍ଟା ବା ଆଇସିଂ କ୍ରିମ୍ଟା। ଦେଖିପାରୁଥିବେ, ବିଲକୁଲ ବି ଆପଣମାନେ ପ୍ୟାନିକ୍ ହେବେ ନାହିଁ। ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ବିଲକୁଲ ପ୍ୟାନିକ୍ ହେବାର ନାହିଁ। ଯଦି ଲାଗୁଛି ଟିକେ ଖରାପ ହେଉଛି, ଆପଣମାନେ ଫ୍ରିଜ୍ରେ ରଖିଦିଅନ୍ତୁ। ଅଧା ଘଣ୍ଟା ପରେ କାଢ଼ିକି ଆପଣମାନେ ପୁଣି ଆପଣଙ୍କର କାମ ଜାରି ରଖିପାରିବେ। ତ ଦେଖିପାରୁଥିବେ, ଏଇଠି ମୋତେ ଟିକେ ଲାଗିଲା କି ଟିକେ ତରଳ ହେଇ ଆସୁଛି, ତ ମୁଁ ଫ୍ରିଜ୍ରେ ଅଧା ଘଣ୍ଟା ରଖିଦେଇଥିଲି। ଏବେ ଏଇଠି ମୁଁ ଗୋଟେ କେକ୍ ବେସ୍ ନେଇ ଆସିଛି, ଯେଉଁଥିରେ କି କେକ୍ ବୋର୍ଡ଼ଟା, ଯେଉଁଥିରେ କି ଏବେ ମୁଁ ୟାକୁ ଏବେ ଟ୍ରାନ୍ସଫର୍ କରିଦେବି। ଭଲ ଭାବରେ ଆମର ଯେଉଁ ଆଇସିଂଟା କରିଥିଲି, ସେଇଟା ଏବେ ସେଟ୍ ହେଇଯାଇଛି। ଏବେ ୟା ଉପରେ ମୁଁ ଡେକୋରେସନ୍ କରିପାରିବି। ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ଫାଇନଲି ୟାକୁ ପୁରା ସେଟ୍ କରେଇନି। ଏଇଟା ଆମ ଯେହେତୁ ଆମେ ନୂଆ ନୂଆ ଶିଖୁଛନ୍ତି, ତାହେଲେ ଆମକୁ ଆମେ କେମିତି ତାକୁ ପୁରା ଗୋଟେ କଭର୍ ଦେଇପାରିବା, ଗୋଟେ ଭଲ ଭାବରେ ତାର ଗୋଟେ ଡେକୋରେସନ୍ କରିପାରିବା, ମୁଁ ସେଇ ଉପାୟଟି ଆପଣମାନଙ୍କୁ ଏଇଠି ବତଉଛି। ସମସ୍ତେ ପରଫେକ୍ଟ ନଥାନ୍ତି, ସମସ୍ତଙ୍କ ଦ୍ୱାରା ଆଇସିଂଟା ହେଇପାରିବ ନାହିଁ। ହେଲେ ବି ଯେଉଁମାନେ ଚାହୁଁଛନ୍ତି କେକ୍ଟା ଭଲ ଭାବରେ ଆମର ଦେଖାଯାଉ ବୋଲି, ତ ସେଇମାନଙ୍କ ପାଇଁ ହିଁ ଖାସ୍ ଏଇ ଭିଡ଼ିଓଟି। ସେମାନେ କେମିତି ତାଙ୍କର ମେମୋରେବୁଲ୍ ଡେଜ୍ ଗୁଡ଼ାକୁ, ବର୍ଥଡ଼େ ହେଉ, ଆନିଭର୍ସରୀ ହେଉ ବା ଅନ୍ୟାନ୍ୟ ମେମୋରେବୁଲ୍ ଡେଜ୍ ହେଉ, ସେସବୁକୁ କେମିତି ଆପଣମାନେ ଭଲ ଭାବରେ ପାଳିପାରିବେ ବା ମନେଇ ପାରିବେ, ସେଇ ଉପାୟଟି ମୁଁ ଆପଣମାନଙ୍କୁ ଏଇଠି ସେୟାର କରୁଛି। ତ ଯଦି ଆପଣମାନଙ୍କୁ ଲାଗୁଛି ତଳ ପାଟରେ ବେଳେବେଳେ ହୁଏନି, ଆଇସିଂଟା ଭଲ ଭାବରେ କରିପାରନ୍ତିନି ସମସ୍ତେ, ତ ଏଇଠି ୟାକୁ ମେକଅପ୍ କରିବା ପାଇଁ ତଳେ ଗୋଟେ ଏମିତି ଡିଜାଇନ୍ କରିଦେବେ। ଏଇଠି ମୋ ପାଖରେ ଷ୍ଟାର୍ ନୋଜଲ୍ ଥିଲା। ଆପଣଙ୍କ ପାଖରେ ଯେଉଁ ବି ନୋଜଲ୍ ଥିବ, ଆପଣମାନେ ସେଇଥିରେ ସେୟାର କରିବେ। ଏବଂ ମୁଁ ପୁରା ଡେକୋରେସନ୍ଟା ଏଇ ଗୋଟେ ନୋଜଲ୍ରେ ହିଁ କରିଛି। ମୁଁ ଅଲଗା କୌଣସି ନୋଜଲ୍ ଏଠି ୟୁଜ୍ କରିନି। ତ ଦେଖିପାରୁଥିବେ, ଏବେ ମୁଁ ଟିକେ ରୋଜ୍ର ପ୍ୟାଟର୍ନ ଏବେ ଏଠି ଦେବାକୁ ଚେଷ୍ଟା କରିଛି। ଭଲ ଭାବରେ ଏଇଠି ମୁଁ କରିବାକୁ ଚେଷ୍ଟା କରିଛି। ଆପଣମାନଙ୍କ ପାଇଁ ଗୋଟେ ଅତି ସହଜ ଡେକୋରେସନ୍ ମୁଁ କରିବାକୁ ଚେଷ୍ଟା କରିଛି। ଦେଖିପାରୁଥିବେ, ଏବେ ଏଠି ରୋଜ୍ ପ୍ୟାଟର୍ନ ଗୁଡ଼ା କରିସାରିଲା ପରେ ଏବେ ମୁଁ ଏଠି ଷ୍ଟାର୍ ପ୍ୟାଟର୍ନ କରିଦେଇଛି। ଏବେ ଏଇଠି ମୁଁ ଗୋଟେ ମଝିରେ ହାର୍ଟ ପ୍ୟାଟର୍ନଟା କରିବି ଏବଂ ସେ ହାର୍ଟ ପ୍ୟାଟର୍ନରେ ମୁଁ ଅଲଗା ଡେକୋରେସନ୍ କରିବି। ଏବଂ ଏଇ ଯେଉଁ ସାଇଡ଼୍ ଯେଉଁ ଅଛି ଆମର, ଯେଉଁଥିରେ କି ଆମେ ଭଲ ଭାବରେ ଆଇସିଂ କରିପାରିନାହାନ୍ତି ଆଉ ଭଲ ଭାବରେ ଆମେ ଯେହେତୁ ନୂଆ ନୂଆ କରିପାରୁନାହାନ୍ତି, ତ ଅତି ସହଜରେ ଆମର କେକ୍ଟା ଆମେ କେମିତି ଭଲ ଭାବରେ ଡେକୋରେସନ୍ କରିପାରିବା, ସେଇ ଉପାୟଟି ମୁଁ ଆପଣମାନଙ୍କୁ ଏଇଠି ବତେଇଛି। ଦେଖିପାରୁଥିବେ, କେହି ବି ଜାଣିପାରିବେନି କି ଆପଣମାନେ କେମିତି ଏହାକୁ ସେଟ୍ କରେଇଛନ୍ତି। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ମୁଁ ଏଇଠି ଆଇସିଂ କରିନେଇଛି, ହ୍ୱିପ୍ କ୍ରିମ୍ ଦେଇଦେଇଛି। ଏବେ ଏଇ ଯେଉଁ ହାର୍ଟ ପାର୍ଟଟା ମୁଁ ଛାଡ଼ିଥିଲି, ଏଇଠି କିଛି ମୋ ପାଖରେ କଲରଫୁଲ୍ ସ୍ପ୍ରିଙ୍କଲ୍ ଥିଲା, ତାକୁ ମୁଁ ଏଇଠି ଏଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯଦି କିଛି ଚକୋଲେଟ୍ସ ଥାଏ, ତାହେଲେ ମଧ୍ୟ ସେଇଠି ଆପଣମାନେ ଏଡ଼୍ କରିପାରିବେ। ଆପଣ ଆପଣଙ୍କ ହିସାବରେ ଡିଜାଇନ୍ ବନେଇ ପାରିବେ। ଆପଣଙ୍କ ପାଖରେ ଯଦି ନୋଜଲ୍ ନାହିଁ, ତାହେଲେ ଆପଣଙ୍କ ପାଖରେ ଯଦି ପେପର୍ କପ୍ ଥିବ, ତାହେଲେ ତାକୁ କାଟିକି ଆପଣମାନେ ବନେଇ ପାରିବେ ନୋଜଲ୍। ନହେଲେ ଏଇ ଯେଉଁ ଟ୍ୟୁବ୍ ଗୁଡ଼ାକ ଅଛି, ଯେମିତିକି ଟୁଥପେଷ୍ଟର ଟ୍ୟୁବ୍ ଅଛି ବା ଆମର ଯେଉଁ ଡେଲି ୟୁଜ୍ କ୍ରିମ୍ ଅଛି, ମେକଅପ୍ ଟ୍ୟୁବ୍ କିଛି ଅଛି, ତାହେଲେ ସେଟାକୁ କାଟିକି ଆପଣ ସଫା କରିକି ଏମିତି ଆପଣମାନେ ନୋଜଲ୍ ବନେଇ ପାରିବେ ଆଉ ଏମିତି ଡେକୋରେସନ୍ କରିପାରିବେ। ତ ଏଇଠି ମୋ ପାଖରେ କିଛି ସିଲଭର ବଲ୍ସ ଥିଲା, ତ ସେସବୁକୁ ମୁଁ ଏଇଠି ଏବେ ଏଡ଼୍ କରିଦେଇଛି। ଅତି ସହଜରେ କେମିତି ଆମେ ଘରେ ବନେଇ ପାରିବା, ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ସେୟାର ନିଶ୍ଚୟ କରିଦେବେ। ଏଇ ଭିଡ଼ିଓଟି ମୁଁ ଅତି ସହଜରେ ଆପଣମାନେ କେମିତି ବନେଇ ପାରିବେ, ସେଇଟା ଆପଣମାନଙ୍କୁ ବତେଇଛି। ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରି